ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ଭଞ୍ଜନଗରରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଶୋଭାଯାତ୍ରା ସହ ସ୍ମାରକପତ୍ର ପ୍ରଦାନ। ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଏବଂ 5ଗୋଟି ଏନ୍ଏସିକୁ ନେଇ ଘୁମୁସର ଜିଲ୍ଲାର ମାନ୍ୟତା ଦାବିରେ ଆଜି ଭଞ୍ଜନଗର ସହରରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଶୋଭାଯାତ୍ରା କରାଯିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗର ସହରରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ଘୁମୁସର ଜିଲ୍ଲା ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଗଞ୍ଜାମ ଜିଲ୍ଲା ଏକ ବୃହତ୍ତର ଜିଲ୍ଲା ହୋଇଥିବା ବେଳେ ଭଞ୍ଜନଗର ସୀମାନ୍ତ ଅଞ୍ଚଳର ଲୋକମାନେ 150 କିଲୋମିଟର ଦୂରରେ ରହି ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଛନ୍ତି। ବିପଦ ଆପଦ କାଳରେ ମଧ୍ୟ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଉପଖଣ୍ଡର ଭୌଗୋଳିକ ପରିସ୍ଥିତି ଏବଂ ଜନସଂଖ୍ୟା ପ୍ରାୟ 22 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ସରକାର ଏହାକୁ ଜିଲ୍ଲା ଘୋଷଣା କରିବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ଉପନିର୍ବାଚନକୁ ଆଖି ଆଗରେ ରଖି ପଦ୍ମପୁର ଭଳି ଏକ ଛୋଟିଆ ଉପଖଣ୍ଡକୁ ଜିଲ୍ଲା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ଏନେଇ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯିବା ସହିତ ଆଜି ସ୍ଥାନୀୟ ରଘୁନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ବିଭିନ୍ନ ଅନୁଷ୍ଠାନ ସହିତ ଘୁମୁସରବାସୀ ଏକତ୍ରିତ ହୋଇ ଆନ୍ଦୋଳନ କରିବେ ବୋଲି ସଂଘ ଚେତାବନୀ ଦେଇଛି। ଦୀର୍ଘ 30 ବର୍ଷ ଧରି ଭଞ୍ଜନଗର ଅଧିବାସୀ, ଭଞ୍ଜନଗରର ବିଭିନ୍ନ ସଂଗଠନ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ୟାକୁ ସରକାର ଅଣଦେଖା କରିଆସୁଛନ୍ତି। ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଭଞ୍ଜନଗର ପାଇଁ, ଭଞ୍ଜନଗର ଉପଖଣ୍ଡ ପାଇଁ କୌଣସି ଚିନ୍ତା ନାହିଁ। ଭଞ୍ଜନଗରର ଏହି ଉତ୍କଳ ସାମ୍ବାଦିକ ସଂଘ ବର୍ତ୍ତମାନ ଜାଗ୍ରତ ହେଇଛି। ଏହାକୁ ତୁରନ୍ତ ଭାବେ ସରକାର ମାନିବା ଆବଶ୍ୟକ, ନତୁବା ଭଞ୍ଜନଗର ସମସ୍ତ ସଂଗଠନକୁ ଏକ କରି ଭଞ୍ଜନଗର ବନ୍ଦ ଡାକରାଠୁ ଆରମ୍ଭ କରି ଏଠି ରାସ୍ତାଘାଟ ସବୁଠି ଏବେ ନିଆଁ ଜଳିବ, ଯାହାକି ସମସ୍ତେ ଓଡ଼ିଶା ସାରା ତେଜିବେ ଯେ ପ୍ରକୃତରେ ଭଞ୍ଜନଗର ପାଇଁ କେତେ ଦୂର ଜିଲ୍ଲା ଆବଶ୍ୟକ କିମ୍ବା ଅନାବଶ୍ୟକ। ଆଜି ଆମର ତ ପୂର୍ବରୁ ଇଏ 1992 ମସିହାରେ ଘୁମୁସର ଜିଲ୍ଲାର ଯେଉଁ ମାନେ ମାନ୍ୟତା ପାଇଁ ଦାବି ଆରମ୍ଭ ହୋଇଥିଲା ଘୁମୁସର ମାଟିରୁ, ଭଞ୍ଜନଗର ଅଞ୍ଚଳରୁ। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସର୍ବସମ୍ମତି କ୍ରମେ ଆମର ଯେଉଁ 8ଟା ବ୍ଲକ ବା 5ଟା ଏନ୍ଏସି, ପାଖାପାଖି 12 ଲକ୍ଷ ଲୋକ, ଯେଉଁ ଜନସଂଖ୍ୟା 2011 ଜନଗଣନା ପ୍ରକାର ଯେଉଁ ରହିଛି, ସରକାରୀ ରିପୋର୍ଟ ପ୍ରକାରେ, ଏସବୁ ନେଇକି ଘୁମୁସର ଜିଲ୍ଲାର ଦାବି ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର କଥା, ସେତେବେଳେ ସମାନ୍ତରାଳ ଭାବେ ଯେଉଁ ଅନ୍ୟ ଗୋଟିଏ ଜିଲ୍ଲାର ଦାବି ଯେହେତୁ ତାକୁ ବାହାନା କରିକି, କାହିଁକିନା ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ ମନେକର ମେଟ୍ରିକ୍ ପାସ୍ ହେଇନି, ମୁଁ କହିବି ମୁଁ ଆଇଏଏସ୍ ପାଇବି। ଏଇ ଯେଉଁ ବୃଥା ପ୍ରଚେଷ୍ଟା ଯେଉଁଭଳି, ଠିକ୍ ସେଭଳି ଗୋଟେ ଉପଖଣ୍ଡକୁ ସିନା ଜିଲ୍ଲାର ମାନ୍ୟତା ଦେବା ଦାବି ହେଲେ ଗୋଟେ ଗ୍ରହଣୀୟ ହେବ, କିନ୍ତୁ ସାଧାରଣ ଗୋଟେ ବ୍ଲକକୁ ଯଦି ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବି ହୁଏ, ତେବେ ଗୋଟେ ହାସ୍ୟାସ୍ପଦ ମନେ ହୁଏ। ଆଉ ସେ ବାହାନାରେ ଆମର ଯେଉଁ ଜିଲ୍ଲା ଦାବିକୁ ଟିକେ ନରମ କରିଦେଇଥିଲେ ଯେଉଁ ଶାସକ ଦଳ। ତେଣୁ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି ତ ପାଖାପାଖି ପ୍ରତି 2-3 ବର୍ଷକେ ଥରେ ସରକାର ଗୋଟେ ଜିଲ୍ଲାପାଳଙ୍କୁ ସେକ୍ରେଟେରିଏଟ୍ରୁ ଗୋଟେ ଚିଠି ଆସେ। ଆଉ ସେଇଠି ନିଷ୍ପତ୍ତି ହେଇଛି ଯେ ସବୁ ପ୍ରକାର ବ୍ୟବସ୍ଥା ଘୁମୁସର ଜିଲ୍ଲା ପାଇଁ ଗୋଟେ ପ୍ରକାର ଚୂଡ଼ାନ୍ତ ତାଲିକାରେ ପହଞ୍ଚିଛି, କିନ୍ତୁ ଘୋଷଣାକୁ ବାକି ରହିଛି, ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏଥିରେ ଯେଉଁ ରାଜନୀତି, ଯେଉଁ ଶାସକ ଦଳର ଯେଉଁ କୁଚକ୍ରାନ୍ତ ଯୋଗୁଁ ଆମେ ଏ ଯେଉଁ ଦାବିରୁ ବଞ୍ଚିତ ରହୁଛୁ। ତେଣୁ ଆମେ ସ୍ପଷ୍ଟ ଭାବେ ଆମେ ଏଠି ଅନୁରୋଧ କରିବା ଯେ ଆମର ଯେଉଁ ଜିଲ୍ଲାର ଯେଉଁ ମାନ୍ୟତା ଖୁବ୍ ଶୀଘ୍ର ଘୋଷଣା କରିବା ପାଇଁ ଆମେ ନିବେଦନ କରିବା।